ଦେଖନ୍ତୁ, ମୁଁ ମୋର ଏଠି ବ୍ୟାଗ୍ ରେଡ଼ି କରୁଛି, କାରଣ ମୋର ଆଜି ରାତିରେ ଯିବାର ଥିଲା ମନ୍ଦିର। ଆଉ ଏଠି ମୁଁ ମୋର ବ୍ୟାଗ୍ ରେଡ଼ି କରି ମୁଁ ଚାଲି ଯାଇଥିଲି ଶୋଇବାକୁ। ଆଉ ଆମର 1:42ରେ ଗାଡ଼ି ଆସିଯାଇଥିଲା, ଆମେମାନେ ଚାଲି ଯାଇଥିଲୁ ମନ୍ଦିର। ଦେଖନ୍ତୁ, ନାଇଟ୍ର ଭ୍ୟୁ କେତେ ବଢ଼ିଆ ଲାଗୁଛି। ମୁଁ ତ ଭିଡ଼ିଓ ନ କରି ରହିପାରୁନଥିଲି। ଦୀର୍ଘ 4-5 ଘଣ୍ଟା ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଜୋରନ୍ଦା ମନ୍ଦିର ପାଖରେ। ଏବେ ଆମେ ପ୍ରଥମେ ଯାଇଥିଲୁ ଗାଦି ମନ୍ଦିର। ଗାଦି ମନ୍ଦିର ପହଞ୍ଚି ଆମେ ସେଠାରେ ପୂଜା କରିଥିଲୁ। ପୂଜା ସରିବା ପରେ କିଛି ସମୟ ଗାଦି ମନ୍ଦିର ବୁଲାବୁଲି କଲୁ। ବୁଲାବୁଲି ସରିଲା ପରେ ଗାଦି ମନ୍ଦିର ଆମେ ଚାଲି ଆସିଥିଲୁ ଶୂନ୍ୟ ମନ୍ଦିର। ଆଉ ଶୂନ୍ୟ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିବା ପରେ ଦେଖିଲୁ ଯେ ସେଠାରେ କାମ ଚାଲୁଛି ଆଉ ମନ୍ଦିର ବି ଓପନ୍ ଥିଲା। ଆମେ ସେଠାରେ ଦର୍ଶନ ସାରିକି ଚାଲି ଯାଇଥିଲୁ ଅଖଣ୍ଡ ମନ୍ଦିର। ଅଖଣ୍ଡ ମନ୍ଦିର ଆଉ ଅଖଣ୍ଡ ମନ୍ଦିରରେ ଏ ଥିଲା ଆମର ଅଖଣ୍ଡ ମନ୍ଦିର। ଅଖଣ୍ଡ ମନ୍ଦିର ଦର୍ଶନ କରିସାରି ଆମେ ଚାଲି ଯାଇଥିଲୁ ନୀତି ମନ୍ଦିର। ମୁଁ କେବଳ ନୀତି ମନ୍ଦିର ଗେଟ୍ଟା ହିଁ ଭିଡ଼ିଓ କରିପାରିଛି, କାରଣ ଭିତରେ ହିଁ ଆଲାଉ ହିଁ ନଥିଲା। ନୀତି ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲି ଯାଇଥିଲୁ ଯେଉଁଠାରେ ଦୀପ କେବେ ବି ଲିଭେ ନାହିଁ। ହେଉଛି ସେଇ ଦୀପ, କେବେ ବି ଏ ଦୀପ ଲିଭେ ନାହିଁ। ଏଠାରେ ଦର୍ଶନ ସାରି ଆମେ ବାବାଙ୍କ ସାଙ୍ଗରେ କିଛି ଫଟୋ ଉଠାଇଥିଲୁ। ତାପରେ ଚାଲି ଯାଇଥିଲୁ ଯେଉଁଠାରେ ଛୋଟ ଛୋଟ ବାବାମାନେ ଶିକ୍ଷା ଗ୍ରହଣ କରନ୍ତି ବା ଯେଉଁମାନେ ଛୋଟବେଳୁ ବାବା ହେଇଯାଉଛନ୍ତି, ସେମାନେ ଏଠି ରହନ୍ତି। ଏଇ ଏରିଆ ଭିତରେ ରହିକି ଶିକ୍ଷା ଗ୍ରହଣ କରନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆ ଥିଲା। ଆଉ ସେଠାରେ ଦେଖିକି ଆମେ ଫେରିକି ଆସିଲା ବେଳେ ଗୋଟେ ଜିନିଷ ଦେଖିଲୁ, ମୁକ୍ତି ଖୋଜିଲେ ଜାତି ନାହିଁ, ଜାତି ଖୋଜିଲେ ମୁକ୍ତି ନାହିଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଭିକ୍ଷା ଗ୍ରହଣ କରିବା ପାଇଁ। ଏ ଥିଲା ଆମର ଆଜିର